ଦେଖନ୍ତୁ ପୂର୍ବରୁ 2012-13 ରେ ଆକ୍ରମଣ ହେଇଥିଲା ବାପାଙ୍କ ଉପରେ, ସେତେବେଳେ ବି ପୋଲିସ ନିରବ ଦ୍ରଷ୍ଟା ସାଜି କିଛି ବି ଆକ୍ସନ ନେଇନଥିଲା, କିଛି କରିନଥିଲା। ତାପରେ ବି ଆଜ୍ଞା ଡଙ୍କାରୀ ପାହାଡ ଉପରେ ବି ଦି ଜଣ ବ୍ୟକ୍ତି ଆସି କାତି ଦେଖେଇଥିଲେ, ସେତେବେଳେ ବି କିଛି ଆକ୍ସନ ନେଇନଥିଲା କି ଆମକୁ ପ୍ରୋଟେକ୍ସନ କି କିଛି, ଆମକୁ କିଛି ସେତେବେଳେ ବି ପୋଲିସର ସହଯୋଗ ପାଇନଥିଲୁ। ବାକି ରହିଲା ଅପରାଧୀ କି ଧରିବା, ଅପରାଧୀ ଯୋଉମାନେ ରହିଛନ୍ତି ସେମାନେ ଛୋଟ ଛୋଟ ଅପରାଧୀ ନୁହନ୍ତି ଆଜ୍ଞା, ସେମାନେ ବହୁତ ଅର୍ଥବାନ। ଯଦି ଅପରାଧୀ ତହସିଲ କାର୍ଯ୍ୟାଳୟ ପୋଲିସ କାର୍ଯ୍ୟାଳୟ ଏଇଟା ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ହେଇଛି, ତାଙ୍କ ଫାଷ୍ଟ ସିସିଟିଭି ଆଣି ଚେକ୍ କରନ୍ତୁ ନା, କେତେ ଜଣ ସାଧାରଣ ଲୋକ ଯାଉଛନ୍ତି, କେତେ ଜଣ ଯୋଉମାନଙ୍କ ନାଁରେ କେସ୍ ଅଛି ସେମାନେ ଯାଉଛନ୍ତି କାର୍ଯ୍ୟାଳୟକୁ, ସେମାନଙ୍କୁ ଫାଷ୍ଟ ସିସିଟିଭି ଫୁଟେଜ ଚେକ୍ କରାଯାଉ ଦିଟା, ତାର ସେଉଠୁ ଜଣା ପଡିଯିବ ବାପାଙ୍କ ଷଡଯନ୍ତ୍ର ପଛରେ କିଏ ରହିଛି, ଆକ୍ରମଣ ଷଡଯନ୍ତ୍ର ପଛରେ। ସେଇଠୁ ତ ବାପା ରୋଷର ଶିକାର ହେଇଛନ୍ତି ସେ ମାଫିଆ ମାନଙ୍କର, ଠାକୁରଙ୍କ ଦୟାରୁ ବାପା ଆଜି ଘରକୁ ଫେରିଛନ୍ତି, ଟିକେ ଟିକେ ତା ଲକ୍ଷ୍ୟଚ୍ୟୁତ ହେଇଥିଲା ବମ୍ ପକେଇବାରୁ, ସେଥିପାଇଁ ବାପା ବଞ୍ଚିଲେ, ନହେଲେ ବାପାଙ୍କୁ ଟୋଟାଲି ହତ୍ୟା ଷଡଯନ୍ତ୍ରରେ ସେମାନେ ଯାଇଥିଲେ। ଅଭିଷେକ, ସେ ଏତଲା ଯେତେବେଳେ ମା ଯାଇକି ଏତଲା ଦେଇଥିଲେ, ତାପରେ ଆପଣ ଯାଇକି ଥାନାକୁ ଯାଇଥିଲେ କି, କଥା ହେଇଛନ୍ତି କି, ଏ ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ଆମେ ଯେଉଁ ଷଡଯନ୍ତ୍ରକାରୀ ନାଁ ଲେଖିଛୁ ଏଫଆଇଆର୍ରେ ସେ ସ୍ଥାନ ପାଇନି, ଏ କଥା ଉଠାଇଛନ୍ତି କି? ହଁ, ସିଏ ତ କହିଲେ କହିଲେ ଆମେ ଆପଣଙ୍କ ଆଗରୁ ଆଉ ଗୋଟେ କେସ୍ ଏଣ୍ଟ୍ରି କରିଦେଇଥିଲୁ, ସେଥିଲାଗି କେସ୍ରେ ଆମେ ଏ କେସ୍ଟା ଗୋଟେ ଜାଗା ଗୋଟେ ଥରରେ ଗୋଟିଏ ଥର ହିଁ କେସ୍ ଏଣ୍ଟ୍ରି ହୁଏ, ଦିଟା କେସ୍ ହୁଏନି ଗୋଟିଏ ଇନ୍ସିଡେଣ୍ଟ ଉପରେ, ସେଥିଲାଗି ଆମେ ଏଣ୍ଟ୍ରି କରିନଥିଲୁ। ତାପରେ ଆମେ କହିଲୁ ଆମର ଭୁଲ କଣ ରହିଲା, ଆମେ ତ 24 ଘଣ୍ଟା ଭିତରେ ଆଇଲୁ, କହିଲେ ନା ନା ଆମେ ଦେଇଦେଇଛୁ ଆଗରୁ, ଆଉ ସେ ଆଉ ଏଣ୍ଟ୍ରି ହେଇପାରିବ ନାହିଁ, ସେ ଆମକୁ ରୋକଠୋକ୍ ମନା କରିଥିଲେ। ଏଇ କେସ୍ ଯେତେବେଳେ ସେମାନେ ଏଫଆଇଆର୍ ଲଜ୍ କଲେ, ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ କି, ଆପଣଙ୍କୁ ପଚରା ଉଚରା କରିଥିଲେ କି, କିଛି ଇନଫର୍ମେସନ ନେଇଥିଲେ କି? ନାଇଁ ଆଜ୍ଞା, କିଛି ଯୋଗାଯୋଗ କରିନାହାନ୍ତି, ସେମାନେ ତ କାହା ଚାପରେ କରୁଛନ୍ତି, କାହାକୁ ସୁରକ୍ଷା ଦେବାକୁ କରୁଛନ୍ତି, ସେମାନେ ଆମକୁ କାଇଁ ଯୋଗାଯୋଗ କରିବେ, ଆମେ ତ ଭିକ୍ଟିମ୍।